ଜୟ ଜଗନ୍ନାଥ। ନୀଳାଦ୍ରଂ ଶଙ୍ଖ ମଧ୍ୟେ ଶତଦଳ କମଳ ରତ୍ନଂ ସିଂହାସନସ୍ତବ ଜଗନ୍ନାଥ ବଳଭଦ୍ର ସୁଭଦ୍ରାୟତେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜି ଏ ପବିତ୍ର ରଥଯାତ୍ରାରେ ମୋର ଅଗଣିତ ଓଡ଼ିଶାବାସୀ ଏବଂ 5 ନମ୍ବର ୱାର୍ଡ଼ର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ପବିତ୍ର ରଥଯାତ୍ରା, ପ୍ରଭୁ ଜଗନ୍ନାଥ 14 ଦିନ ଅଣସର ଘରରେ ରହିଲା ପରେ ଆଜି ଭକ୍ତମାନଙ୍କୁ ଦର୍ଶନ ଦେବାକୁ ଆସିଛନ୍ତି। ବନ୍ଧୁମାନେ, ଆମେ ବିଗତ ଦିନରେ ଏଇ କରାଳ ମହାମାରୀରେ ଯେଉଁ ପୀଡ଼ିତ ହୋଇଥିଲେ, ଆମେ ମୁକ୍ତ ଆକାଶରେ କେବେ ଭଗବାନଙ୍କୁ ଦେଖିବାର ସୁଯୋଗ ପାଇନଥିଲେ। ଆଜି ଜଗତର ନାଥ ଜଗନ୍ନାଥ ଯେତେବେଳେ ଭକ୍ତମାନଙ୍କୁ ଦର୍ଶନ ଦେବାକୁ ଆସିଛନ୍ତି, ଆମେ ସମସ୍ତେ ଆକଣ୍ଠ ଚିତ୍ତରେ ଜୟ ଜଗନ୍ନାଥ କହି ପ୍ରଭୁଙ୍କୁ ଆପଣେଇ ନେବା ଏବଂ ଏ ସଂସାରର ଏ ସୁଖ ଶାନ୍ତି କେମିତି ଫେରି ଆସିବ, ସେହି ହିସାବରେ ଆମେ ସମସ୍ତେ ଜନସାଧାରଣ ପ୍ରଭୁଙ୍କୁ କୃପାଲାଭ କରିବା। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ସଦିଚ୍ଛା ଥିଲା କି ଏ ବର୍ଷ ରଥଯାତ୍ରା ଭଲ ଭାବରେ ହେବ ଆଉ ପ୍ରଭୁ ନିଶ୍ଚିତ ଭାବରେ ଏ ଓଡ଼ିଶାବାସୀଙ୍କୁ ସହାୟ ହେବେ, ତାହା ଆଜି ସମ୍ପୂର୍ଣ୍ଣ ହେଇଛି। ଆଉ ଏହା ହେଇଛି କେବଳ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ ହେଇଛି, କାହିଁକି ନା ନବୀନ ପଟ୍ଟନାୟକ ସବୁବେଳେ ପାଇଁ ସମାଜକୁ ଭଲ ପାଇବା ସହିତ ତା'ର ସଂସ୍କୃତିକି ବି ଭଲ ପାଆନ୍ତି ଏବଂ ସମସ୍ତ ଜନସାଧାରଣଙ୍କର ଜୀବନ ସୁରକ୍ଷାର ସମାଧାନ ବାଟ ବି ସିଏ ସବୁବେଳ ପାଇଁ ଜନସାଧାରଣଙ୍କୁ ଶିଖେଇଥାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।